नमस्कार जन ऑडिट को स्वागत करुछी मु सतरूपा। गोटे पटे शासक दल कहउछंती वर्तमान ओडिसा विकास रो पथे, आउ गोटे पटे विरोधी कहउछंती ए सबु किछि बहासपट, किंतु ए सबु को तर्जमा करबा टिप्पणी देबा आमर कोनोसी भी आवश्यकता नाही कि कोनोसी भी उद्देश्य नाही, केवल आपणक सामनारे सत जिनस को देखेबा आमर होछि लक्ष्य आ उद्देश्य। वर्तमान आमे आसी पहुँचि जाइछु खोर्धा जिला अंतर्गत टांगी ब्लॉक रो सरस्वती नगर गाँव रे। आउ वर्तमान ए सरस्वती नगर लोके केमिति रहउछंती, कोन रहउछंती, तांकर जीवन जीविका केमिति, बंचिबार शैली कोन, ए सबु जिनस को आपण मानक पाखरे पहुँचेबू आमर ए जन ऑडिट रे। मौसी कुआडे जाइथिले? कुआडे घर संसार करिकिरी गाधि बेदि जाइथिले, गाधिकि त आउछे आउ हां गाधिकि त आउछे आउ। ये पानी कोन एमिति देखाउछि, एमिति असना देखाउछि? एमिति त पानी आमे सारुदिलो अब खाउछु पिउछु सब करछु सिजाउछु पिजाउछु, यही थरु यही नई पारु सब, एतिक दुख हमर। हम गारे पाइखना नाही, हम गारे भलो पानी नाही कि किछि नाही, खाली मिचु खाली यही कोन बालीपाटपुर टांगिरे हमर ना गां सब। ଆମେ ତ ଦେଶପଟ ଅଛୁ, ବନ୍ୟା ଜିଲ୍ଲାରେ ସବୁ ଅଛୁ ଯେ କାଇଁ କିଛି ଆମ ପାଇଁ ନାହିଁ। ଆଉ ଏ ଯୋଉ ଆଉ ଗାଧେଇବା ଖାଇବା କୋଉ ସବୁ କୋଉ ପାଣିରୁ କରୁଛ? ଏଇ ପାଣି, ଏଇ ପାଣି, ନଈ ପାଣି, ଆଉ କ'ଣ କରିବୁ? ଆଉ କ'ଣ କରିବା, ପାଣି ତ କୁଆଡ଼େ ନାହିଁ, କୋଉ କୂଅ ଅଛି ନା ପାଇଖାନା ଅଛି ନା ଭଲ ଅଛି ମନ୍ଦ ଅଛି, ଘରୁ କ'ଣ କରିବୁ? ଆଉ ଏଇ ନଈରୁ ସବୁ। ଆଉ ଶୌଚ ହେବା ପାଇଁ କୁଆଡ଼େ ଯାଉଛ, କେମିତି କ'ଣ? ସେଇ ନଈ କି ଗାଧେଇବୁ ସେଇ ନଈରେ, ଶୌଚ ହେବୁ ସେଇ ନଈରେ, ମଲା ମୂର୍ତ୍ତିକା ଭଲ ମନ୍ଦ ହେଲେ ସବୁ ସେଇ ନଈରେ ଖାଉଛୁ, ସେଇ ନଈରୁ ପିଉଛୁ, ସେଇ ନଈରୁ। ଏମିତି ସବୁ ହେଲା ବେଳକୁ ଅସୁବିଧା କେତେ ହେଉଛି, କେତେଥର କହିଲଣି? ଅସୁବିଧା ହଉନି କେମିତି ଯେ, ତମେ ଏଠି ଆଜି ଆସିଲେ ତମକୁ କହିଲ, ଆଉ କିଏ ଆଉଥିଲି ତାଙ୍କୁ କହୁଥିଲି, ଏମିତି କହୁଛୁ ତ ଆଉ କ'ଣ ଯାଉଛୁ ଏତେ ବାଟ ଖରା। ନୂଆ ବୋହୂ ଯଦି ଆସିଛି ଗାଁକୁ, ସିଏ ବି ଯାଉଛି ନଦୀକୁ? ବୋହୂ ଆଜି ବିବାହ ହେଲା, କାଲି ସକାଳେ ଗାଧେଇଗଲେ ସେ ନଈକି ଯିବ, ଆଉ କ'ଣ? ଆମ ଗାଁରେ ତ କିଛି ନାହିଁ ନା, କୂଅ ନାହିଁ କି ପୋଖରୀ ନାହିଁ କି ଭଲ ନାହିଁ ମନ୍ଦ ନାହିଁ କିଛି। ଆଚ୍ଛା ପାଣି କେମିତି, ପାଣି ଦେଖି ପୁରା ଅସନା ଦେଖାହଉଛି, ଏଇ ପାଣିକୁ କ'ଣ କରୁଛ? ମାନେ ଗାଧେଇବା ପାଇଁ ନେଉଛନ୍ତି ନା କ'ଣ କ'ଣ କରିବା ପାଇଁ ନେଉଛନ୍ତି? ଏ ପାଣି ଖାଇବାକୁ ନେଉଛୁ, ଏ ପାଣି, ଏ ପାଣି ତ ପୁରା ମାନେ ଅସନା ଦେଖାହଉଛି, କେମିତି ରୋଷେଇବାସ କଲେ ତ ଦେହ ଖରାପ ହବ ଏଥିରେ? ଏଥିରେ ରଖିକି ପାଣି ପାଞ୍ଚ ହଳ ତିନି ହଳ ରଖିକି ରୋଷେଇ କରୁଛୁ ଆଉ। କେତେ ହଇରାଣ ହେବାକୁ ପଡ଼ୁଛି ଏମିତି ସବୁ କଲାବେଳକୁ? ହଇରାଣ ତ ଏମିତି ମେଘ ହେଲେ ବି ଆହୁରି କାଦୁ ହେଉଛି। କେତେ ବର୍ଷ ହେଲା ଗାଁକୁ ଆସିଲେଣି ବୋଉ ହେଇକି? କେତେ ବର୍ଷ ହେଲା ଆସିଲେଣି? ଆସିଲେଣି ସାତ ବର୍ଷ ହେଲା। ସାତ ବର୍ଷ ହେଲା, ସାତ ବର୍ଷ ଭିତରେ ମାନେ ଭଲ ପାଣି ଆଜି ପର୍ଯ୍ୟନ୍ତ ବୋଧେ ପାଇନାହାନ୍ତି? ନା ଏମିତି ପାଣି ଆସୁଛି, ମେଘ ହେଲେ ବି ଏମିତି କାଦୁଅରେ ଯାଇକି ପାଣି ଆଣୁଛୁ, ଏଇ ପାଣି ଖାଉଛୁ, ଏଇ ପାଣି ପାଞ୍ଚ ହଳ ଲେଖା ନେଇକି ରଖିକି ଖାଉଛୁ ଆଉ, ଆଉ କ'ଣ କରିବୁ? ଯେତିକି ଗାଁର ଲୋକେ ଯେଉଁ ଅଛନ୍ତି ଏଭଳିଆ ପାଣି ନେଉଛନ୍ତି, ଏଇ ପାଣିରେ ସେମାନେ ଖାଉଛନ୍ତି, ପିଉଛନ୍ତି, ଗାଧୋଉଛନ୍ତି, ତେବେ ନଦୀ ଆଡ଼କୁ ଯିବା, ଯେଉଁ ନଦୀ କଥା ସେମାନେ କହୁଛନ୍ତି, ଆମେ ଟିକେ ସେ ନଦୀ ପଠା ଆଡ଼କୁ ଯିବା, ନଦୀ ପଠାରେ କ'ଣ ବ୍ୟବସ୍ଥା ରହିଛି ଦେଖି, ଯାହା ଦୂରରୁ ଦେଖିବାକୁ ମିଳୁଛି ବୋଧେ ମାଛ ଚାଷ ହେଉଛି, ବୋଧେ ଲୋକେ ମାଛ ଧରିକି ଏଠିକାର ଚଳୁଛନ୍ତି, ସେଠିକାର ଲୋକମାନଙ୍କ ସହିତ ବି ଟିକେ କଥା ହେବା, ଟିକେ ନଦୀ ଭିତରକୁ ଯିବା, ସେପଟ ପଠା ଆଡ଼କୁ ଯାଇକି ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ହଁ ଭାଇନା, ଏ ଯେଉଁ ପଠା ଦେଖାହଉଛି ଏଟା କୋଉ ନଈ କ'ଣ? ଦୟା ନଦୀ ଆଜ୍ଞା। ହଁ, ଏଇ ଦୟା ନଦୀରୁ ଆମେ କିଛି ସୁବିଧା ପାଇପାରୁନୁ ବର୍ତ୍ତମାନ ପାଣିର, ମକର ନଦୀ ପାଣିର ଯୋଉ ଦୂଷିତ ବର୍ତ୍ତମାନ ଆମେ ଖାଇକି ଝାଡ଼ା ବାନ୍ତି ଯୋଉ ପ୍ରକାର ହଉଛୁ ତାର ହିସାବ ବାହାରେ। ତେଣୁ ଏଇ ତିନି ମାସ ଚାରି ମାସ ହେଲାଣି ଜଳ ଯୋଉ ପ୍ରକାର ଥିଲା, ଏଇ ପୁରା କିଛି ଯୋଉ ଅଡାଲ ବ୍ରିଜଠୁ ପୁରା ଆମେ ପାଣି ଖାଇବା ପାଇଁ ଯୋଉ ଅସୁବିଧା, ଜୋକର ପ୍ରଭାବ ଯାହା ପଇଲା ସେଇଥିରେ ଆମ ମା ଭଉଣୀ ସମସ୍ତେ ଚଳିଲୁ ଆମେ। ଆଚ୍ଛା, ମାନେ ପାଣିରେ ଜୋକ ରହୁଛି, ପିଲା ଛୁଆ ସମସ୍ତେ ଯାଉଛନ୍ତି, ଜୋକ ଦୁଇ ଦିନ ତିନି ଦିନଟା ଲାଗିଯାନ୍ତି, ତଥାପି ଆମେ ମଧ୍ୟ ତାର ସୁରକ୍ଷିତ ରଖିଲି, ତୁଠ ବାଉଁଶ ପୋତି ଆଉ ମା ଭଉଣୀ ତ ଗାଧୋଉଛି ତାକୁ ସୁରକ୍ଷିତ ରଖିଲୁ, ତା ସତ୍ତ୍ୱେ ଏବେ ଯୋଉ ଟିକେ ପାଣି ହେଲା ଦଳ ଗୁଡା ସବୁ ବାହାରି ପଡ଼ିଲା, ନହେଲେ ବହୁତ ଅସୁବିଧା ଆମେ ହେଇଥିଲୁ। ବାରମ୍ବାର ବିଡ଼ିଓଙ୍କୁ କଥା କୁହନ୍ତୁ, ଗାଁର ସରପଞ୍ଚ ବି ଥିବେ, ତ ନେତା ମନ୍ତ୍ରୀ ଆସୁଥିବେ ଗାଁକୁ, ତ ତାଙ୍କ ସହିତ କେବେ ଆଲୋଚନା ହେଇଛି, ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ଅଭିଯୋଗ ହେଇଛି କେବେ କେମିତି? ସିଓର ମ୍ୟାଡ଼ାମ, ଏଇଟା ଦୀର୍ଘ ବହୁତ ଦିନ ହେଲାଣି, ବହୁତ ଥର ଆଲୋଚନା ହେଇଛି, ବହୁତ ଥର ଆପ୍ଲିକେସନ ମଧ୍ୟ ଦିଆଯାଇଛି ମାନେ ପ୍ରଶାସନିକ ସ୍ତରରେ, କିନ୍ତୁ ଯାହାକି ଆମେ ସୁପର ଭାବେ ମାନେ ଏପର୍ଯ୍ୟନ୍ତ ଆମେ ତାର, ଯଦି କହିବା ଗାଁକୁ ଯଦି ଗୋଟେ ନୂଆ ବୋହୂ ଆସୁଛି
ସିଏ ବି ମାନେ ବାହାପ ଘରର ତା ପରଦିନ ତୁଠକୁ ଆସୁଥିବ ଆଜ୍ଞା ସେଇ ପାଣି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଥର ଏଇ ଯେଉଁ ବିଡ଼ୁଅ ତହସିଲଦାର ଏମଏଲ୍ ମଧ୍ୟ କେତେଥର ଆସିଛନ୍ତି ସରପଞ୍ଚ ଗାଁରେ ମଧ୍ୟ ସେ ଅଭିଯୋଗ ଆମର ପାଣି ସୁବିଧା ଭାଇ ଯଦି କହିବା ଗାଁ ଭିତରେ କେତେ ପରିବାର ଅଛନ୍ତି ମାନେ ଭୋଟର ସଂଖ୍ୟା କେତେ ଅଛନ୍ତି ଭୋଟର 270 270 ଆଜ୍ଞା ବିଷାକ୍ତ ପାଣିରେ ଆମେ ବହୁତ ରୋଗରେ ଆକ୍ରାନ୍ତ ହେଉଛୁ ଝାଡ଼ା ବାନ୍ତି ଜ୍ୱର ରୋଗ ବିଭିନ୍ନ ପ୍ରକାର ହେଉଛି ଭାଇ ଝାଡ଼ା ବାନ୍ତି ଜ୍ୱର ରୋଗ ଯେଉଁ କଥା କହୁଛନ୍ତି ଭାଇନା ରୋଗ ଯେଉଁ ବିଭିନ୍ନ ରୋଗ ହେଉଛି ରୋଗ ସମୟରେ ଲୋକଙ୍କୁ ହସ୍ପିଟାଲର କେମିତି ସୁବିଧା ପତ୍ର ରହିଛି ଆଜ୍ଞା ଟାଙ୍ଗି ଯାଉଛୁ ଆମେ ଟାଙ୍ଗି ଯାଉଛୁ ଆଉ ଆଉ କିଛି ସୁବିଧା ନାହିଁ ଏଠି ଆମର ଗାଁରେ ନା ଡକ୍ଟର ଅଛି ନା କେଉଁ କ୍ଲିନିକ୍ ଅଛି ନା କିଛି ନାହିଁ ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ପଡ଼ୁଛୁ କ'ଣ ଅସୁବିଧା ହେଲେ ଆମେ ଟାଙ୍ଗି ଯାଉଛୁ ଯେଉଁ ଏସବୁ ଗୋଟେ କ'ଣ ମାଛ ଚାଷ ହେଉଛି ନା କ'ଣ ଦହିଆ ନଦୀ ଆମର ଫିଟିଛି ସ୍ୱତନ୍ତ୍ର ଚିଲିକାକୁ ଫିଟିଛି ଆଚ୍ଛା ଚିଲିକାରୁ କମେ ସେ ଲୋକ ଆମେ ମତ୍ସ୍ୟଜୀବୀ ଲୋକ କିଏ କେମିତି କ୍ଷୀରଖପା କରିକି ଚଳୁଛନ୍ତି କିଏ କେମିତି ଚିଲିକା ଯାଉଛନ୍ତି ଏମିତି ପରିସ୍ଥିତିରେ ଚଳୁଛନ୍ତି କେତେ ପରିବାର ଏମିତି ମାଛ ଧରିକି ସମସ୍ତେ ଟୋଟାଲ ଯେଉଁ 70 ପରିବାର ସମସ୍ତେ ଚିଲିକା କ୍ଷୀରଖପା ଏମିତି ପକେଇ ଚଳୁଛନ୍ତି ଆଉ ବିକ୍ରି ବଟା ମାଛ ପାଇଁ କେମିତି କ'ଣ ମାର୍କେଟ ରହିଛି ପାଖରେ ଆଜ୍ଞା ଏଠି ଯୋଡ଼େ ଗୋଦାମ ଅଛି ମାଛ ସେମାନେ ନେଉଛନ୍ତି ଆଉ ଯାହା ଅବଶିଷ୍ଟ ବାହାରକୁ ଯାଉଛି ଚିଲିକାକୁ ଯେଉଁମାନେ ଯାଉଛନ୍ତି ସେମାନେ ଚିଲିକାରେ ଯେଉଁ ଆମର ଟାଙ୍ଗି କାଳୁପଡ଼ା ଅଛି ସେଠି ମଧ୍ୟ କମିଶନିଆକୁ ମାଛ ଦେଉଛନ୍ତି ଏମିତି ସୁବିଧା ପାଣି ଆପଣ ନିଜେ ଟିକେ ପାଟିରେ ଦିଅନ୍ତୁ କେଉଁ ଭଳିଆ ପାଣି ଇଏ ଆମେ ସେଇଥିରେ ଚଳୁଛୁ ବର୍ତ୍ତମାନ ଆମ ପିଲା ପରିବାର ଏଇ ପାଣିରେ କ'ଣ ହେବେ ଗୋଟେ ଜିନିଷ ଖୁସି ଲାଗିଲା ଗାଁକୁ ଆସୁ ଆସୁ କି ଯେତେ ବି ପରିବାର ରହିଛନ୍ତି ମାଛ ସେମାନେ ଏଠୁ ଧରୁଛନ୍ତି ବିକ୍ରି କରୁଛନ୍ତି ଏଥିରେ କୌଣସି ଦଲାଲ ନାହାନ୍ତି ସିଧାସଳଖ ସେମାନେ ଭଲ ବ୍ୟବସାୟ କରିପାରୁଛନ୍ତି କିନ୍ତୁ ସେଇ ଗୋଟିଏ ଅସୁବିଧା ଗାଁକୁ ଯେତେବେଳେ ପଶୁ ଲୋକଙ୍କର ସେଇ ଗୋଟିଏ ଅସୁବିଧା ପାନୀୟ ଜଳର ଅସୁବିଧା ରହିଛି ଘରେ ଘରେ ଶୌଚାଳୟଟିଏ ନାହିଁ ଏବଂ ଲୋକେ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଯଦି ଗାଁକୁ ପଶୁ ଏତିକି ସମସ୍ୟା ଦେଖିବାକୁ ମିଳୁଛି ଯଦି ଗାଁ ଭିତରକୁ ଆମେ ଯିବା ପ୍ରବେଶ କରିବା କେତେ ଅସୁବିଧା ଥିବ ନିତି ସକାଳେ ସଞ୍ଜେ ଏ ଗାଁର ଗରାବାଲ୍ଟିମାନେ ଏକାଠି ହୁଅନ୍ତି ଧାଡ଼ି ବାନ୍ଧି ନଈକୁ ଯାଆନ୍ତି ଆଉ ନଈ ପାଣିରେ ବୁଡ଼ ମାରିଲା ବେଳେ ପରସ୍ପର ଭିତରେ କଥା ହୁଅନ୍ତି କେବେ ଏ ଗାଁର ଭାଗ୍ୟ ଫିଟିବ କେବେ ଏ ଗାଁକୁ ଟିକେ ଶୁଦ୍ଧ ପିଇବା ପାଣି ମିଳିବ ହେଲେ ଏ ନିର୍ଜୀବ ବସ୍ତୁମାନଙ୍କ ଭାଷା ତରଙ୍ଗାୟିତ ହୁଏନି କି କାହା କାନରେ ବାଜେନି ଠିକ୍ ଯେମିତି ଏ ମା ଭାଉଜଙ୍କ ଦୁଃଖ ଆଜି ଆମ ସରକାରଙ୍କ କାନରେ ପଡ଼ୁନି ମାଉସୀ କେତେ ବର୍ଷ ହେଲା ଏମିତିଆ ପାଣି ଏଇଠୁ ମୁଁ ଦେଖୁଛି ଆସୁଛ ପାଣି ନଉଛ କେତେ ବର୍ଷ ହେଲା ଏମିତି ଚାଲିଛି 16-17 ବର୍ଷ ହେଲାଣି ବିବାହର ହେଲାଣି ଆମେ ଏମିତି ପାଣି ନଉଛୁ ଯେତେ ପିଲା ଛୁଆ ଯୋଉ ରହିଛନ୍ତି ପିଲା ଛୁଆ ମାନେ ବି ୟା ଭିତରକୁ ବହୁତ କଷ୍ଟ ହଉଛି ଗାଧେଇବା ପାଇଁ ପିଲାମାନେ ବୁଡ଼ି ଯାଉଛନ୍ତି ଆଉ ଏଇଠି ତ ପାଣି ଗୁଅ ମୁଁ ତ ସବୁ ଭାସୁଛି ଗାଧୋଉଛୁ ଖାଉଛୁ ନଉଛୁ ଏଇ କଷ୍ଟ କରିକି ପାଣି ପିଆ ପିଇବା ପାଇଁ ସାରିବା ପାଇଁ ବହୁତ କଷ୍ଟ ଲାଗୁଛି ଆମକୁ ଆଚ୍ଛା ଏ ଯୋଉ ପିଲା ଯୋଉ ଗାଁର ବି ଆହୁରି କିଛି ମହିଳା ଯୋଉମାନେ ଥିଲେ କହୁଥିଲେ ଦିଅ ମୁଣ୍ଡ ପଶି ଯାଉଛି ଛଡ଼ଉଛୁ କେଉଁ ପିଲାମାନେ ଡାକ୍ତର ପାଖକୁ ଯାଉଛନ୍ତି କ'ଣ ହେଉଛି କ'ଣ ନାହିଁ ଠିକ୍ ଠିକ୍ ନାହିଁ ସେଇଟା ଗୁଡ଼ିଗୁଡ଼ାକ ଆଉଛନ୍ତି ଛୋଟ ପଡ଼ି ଯାଉଛନ୍ତି ଏଠି ସେଠି କାଦୁଅରେ ବହୁତ କଷ୍ଟ ହେଉଛି ଆମ ପାଇଁ ପାଣି ସାରିବା ପାଇଁ ପିଇବା ପାଇଁ ସରପଞ୍ଚ ବାବୁ ଗୋଦେଇଲେ 2 ମାସ ପାଣି ଆଉ ପାଣି ଦେଉନାହାନ୍ତି ଆମେ କେତେ ଅଭିଯୋଗ କଲୁଣୁ ଭିତରକୁ ଯାଇଥିଲା ହାରି ଆଜ୍ଞା ସେ ଏବେ ମେଡ଼ିକାଲ ଯାଇକିରି ପୁଣି ବଞ୍ଚିଲା କେତେ କ'ଣ ହେଇକି କେମିତି କ'ଣ ହେଇଥିଲା ଜୋକ ଯାଇଛି ହାରି ଭିତରକୁ ପେଟ ଭିତରକୁ ଆଚ୍ଛା ତ ଏଇ ପାଣି ବି ତ ଦେଖାଯାଉ ସଫା ଦେଖାଯାଉନି ତାହେଲେ ଏଇ ପାଣିକୁ ବ୍ୟବହାର ମଇଳା ଦେଖାଯାଉଛି ଏଇ ପାଣି ଆମେ ଖାଉଛୁ ଏଇ ପାଣି ସବୁ କେମିତି ଦେହ ତ ଖରାପ ହଉଥିବ ଏଇ ପାଣିରେ ଡାକ୍ତର ପାଖକୁ ଯାଉଛୁ ମେଡିସିନ ପତ୍ର ଆଣୁଛୁ ଯାଇକି ଭଲ ହେଉଛି ତା ସେ ମାସେ 2 ମାସରେ ଫେଣି ସେମିତି ହେଉଛି ଏମିତି ଭଲ ଅଛି ଆହୁରି ଦଳ ମାଡ଼ି ଯାଉଛି ଆମେ ଉପର ଥାଇ ଗାଧୋଉଛୁ କେମିତି ଏଇ ଯେଉଁ ପାଣି ଆମେ ଦେଖୁଛୁ ଏଇ ପାଣିରୁ ଆପଣ ଗୋଟେ ମାଇଲରୁ ଚାଲି ଚାଲି ଆସିଲେ ପାଣି ନେଲେ ବୋହିକି ଯିବେ ଏମିତି ଦିନ ଦିନ ତମାମରେ କେତେ ଥର ଏମିତି ଯିବା ଆସିବା 5-7 ଥର ଯାଉଛୁ ଯାଉଛୁ କେତେବେଳେ 10 ଥର 15 ଥର ହେଉଛି ପାଣି ଫ୍ୟାମିଲି ଅନୁସାରେ ପାଣି ନେଉଛୁ
ଏମିତି ପଣ୍ଡା ଭାସୁଛନ୍ତି, ଗାଈ ଗୋରୁ ଭାସୁଛନ୍ତି, ମଣିଷ ଭାସୁ ଖାଉଛୁ ସବୁ। ଆଉ ଯଦି ଘରକୁ କୁଣିଆ ଆସିଲେ ଦଶ ଥରଟା କେତେ ଥର ବୁହାଉଛି? ବୁହାଉଛୁ ସେମିତି 10-20 ଥର ବୁହାଉଛୁ ପାଣି ଧରିକି। ଆଉ କ'ଣ କରିବୁ, ଆମେ ତ ନେଲେ ବଞ୍ଚିବୁ ଆଉ ନହେଲେ ମରିବୁ, ଆଉ କ'ଣ କରିବୁ, ଆମକୁ କ'ଣ ସୁବିଧା ଅଛି କି? କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏଠି ଏଇ ପାଣିକୁ ଦେଖିଲେ ଲାଗୁଛି ଇଏ ଜୀବନ ଦେଉନଥିବ, ଇଏ ଲୋକଙ୍କର ଜୀବନ ନେଉଥିବ। ଗାଁର ଏଭଳି ସମସ୍ୟା, ପାନୀୟ ସମସ୍ୟା ପ୍ରଥମରୁ ଦେଖିବାକୁ ମିଳିଛି। ଯେତେବେଳେ ଗାଁ ଭିତରକୁ ଆହୁରି ଯିବା କେତେ ଯେ ସମସ୍ୟା ଅଛି ସବୁ ଜିନିଷ ଦେଖିବା। ଏ ଗାଁକୁ ଦିନେ ସ୍ୱାଧୀନତା ଆସିଥିଲା, ସୁନା ରଙ୍ଗର ଖରା ବିଛେଇ ଦେବା ପାଇଁ ନିସର୍ଭ ପ୍ରତିଶ୍ରୁତି ବି ଦେଇଥିଲା। ହେଲେ ଅବଗୁଣ୍ଠିତ ରାଜନୀତିକରଣର ମାୟାଜାଲରେ ସେ ପ୍ରତିଶ୍ରୁତି ସବୁ ଆଜି କିଛି ସ୍ମୃତିରେ ତ ଆଉ କିଛି ବିସ୍ମୃତିରେ। ଏ ଗାଁର ଭାଗ୍ୟ ଆକାଶଟା ଆଜି ବି ମଳିନ ବୟସର ଅପରାହ୍ନ ପରି ଖୁବ୍ ନିରବ। ଭବିଷ୍ୟତ ଏଠି ଦୋଳିରେ ଝୁଲୁଛି ସତ, ଜାଣିନି ଦୋଳି ତଳେ ଫୁଲଭରା ସମତଳ ନା କଣ୍ଟକିତ ଡାଳ। ଆମେ ତ ଗାଁ ଭିତରକୁ ପ୍ରବେଶ କରିସାରିଛେ, ମୋତେ ଲାଗୁଛି ସେଠି କିଛି ବୟୋଜ୍ୟେଷ୍ଠ ମହିଳା ବସିଛନ୍ତି, ଯେଉଁମାନେ କ'ଣ ଗୋଟେ ଚର୍ଚ୍ଚା ଚଲେଇଛନ୍ତି, କ'ଣ ଗୋଟେ କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ତାଙ୍କ ସହିତ ଟିକେ ଆଲୋଚନା କରିବା, କ'ଣ ସେମାନେ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ମାଉସୀ, କ'ଣ କଥାବାର୍ତ୍ତା ଚାଲିଛି? ମୁଁ ଦେଖୁଛି 15 ମିନିଟ୍ ହେଲା ତମେ ବସିକି ସବୁ କଥା ହେଉଛ। ଗାଁର ଅସୁବିଧା ନାହିଁ, ଗାଁର ଅସୁବିଧା ନାହିଁ, ମୋତେ ଟିକେ ଜାଗା ଦେବ ସେଠି ବସିବାକୁ? ହଁ ବସ ବସ, ତମେ ବି ବସ, ମିଶିକି ବସିବ ଆଉ। କଣ ଗାଁର କଣ କଥା କଣ ଚାଲିଛି, ଆଲୋଚନା କଣ କରୁଥିଲ ବସିକି? ଆଲୋଚନା କରୁଥିଲୁ, ଏମିତିକା ସେ ମଉସା ଆସିଥିଲେ, ଆଉ ପାଣି କଥା ଆମେ କହିଥିଲୁ, ସବୁ କରିଥିଲୁ। ଏମିତି ପାଣିର ଅସୁବିଧା ହଉଛି, କାହିଁ ପାଣି ଆଜି ଯାଏ ଖରାଦିନ ଗଲା, ଚତୁର୍ମାସ ହେଲାଣି ତ ବିକା ପାଣି ଆଉ ଆସିବାକୁ। ମାଉସୀ, ଆଉ ଇଏ ଯୋଉ କଣ କହିଲ, ଯୋଉ ଦୁଃଖ ସୁଖ ତ ହଉଥିଲ, ବୟସ ସମସ୍ତଙ୍କର ହେଇଗଲାଣି ନାଇଁ? 60 ନା ପୁଅ ବୋହୂ କଲାଣି, ଖର୍ଚ୍ଚ ବାର୍ଚ୍ଚକୁ ଦଉନାହାନ୍ତି, ଆମକୁ ଟିକେ ଭତ୍ତା ମିଳିବାକୁ ନାହିଁ। ଭତ୍ତା ମିଳିନି ଯାଏ? ନା, ସରକାର ପା କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଆମ କ'ଣ ବାର୍ଦ୍ଧକ ହେଲାଣି ଯେ ଭତ୍ତା? ତମେ ୟଙ୍ଗ ଅଛ ତାହେଲେ, ବୟସ କେତେ ହେଲାଣି ଫିର୍ ବି ପାଖାପାଖି? ବୟସ 60-70 ହେଲାଣି। ହଁ, ଆଉ ଆଜି ତ ରୋଗ ହଉଛି, କାଲି ମରୁହନ୍ତି, ଭତ୍ତାକୁ ସାର ଦଉଛନ୍ତି, କ'ଣ କରୁଛନ୍ତି ଯେ? ଆଚ୍ଛା, ଏ ଯାଏ ଭତ୍ତା ପାଇନ? ଭତ୍ତା ପାଇନୁ, ପଇସା ଖର୍ଚ୍ଚ ବିନାରେ ହଉ। ଆଚ୍ଛା, ଆଉ କଣ୍ଟ୍ରୋଲ ଚାଉଳ ଏସବୁ କେମିତି କ'ଣ ପାଉଛ? ଆଚ୍ଛା, ନାଇଁ ନାଇଁ, କଣ୍ଟ୍ରୋଲ ଚାଉଳ ସମସ୍ତଙ୍କୁ ମିଳୁଛି ଗାଁରେ? ଭଡ଼ା ଦେଇକି ଆଣିଲେ 2,000-3,000 ଟଙ୍କା ପଡ଼ୁଛି ଭଡ଼ା। ସେ ଆମ ଗାଁରୁ ଲୋକ ଯାଉଛନ୍ତି, ସେ ଗୋଟେ ଗାଡ଼ି ଯାଉଛି, ଗାଡ଼ି ବି ଲୋକ 2-3 ଜଣ ମଜୁରିଆ ଯାଉଛନ୍ତି, ସେ ଆଣିକିରି ଗାଁକୁ ଆସୁ, ଗାଁକୁ ଆସୁ। ଆଚ୍ଛା, ମାନେ ଏଇଟା ହେଲା ଭୂଷଣପୁର, ଭୂଷଣପୁର ପଞ୍ଚାୟତ। ଆଚ୍ଛା, ତମେ ଏଠୁ କେତେ ବାଟ ସେଇଟା? 30 କିଲୋମିଟର। ମାନେ କଣ୍ଟ୍ରୋଲ ଚାଉଳ ଆଣିଯିବା ପାଇଁ ହେଲେ ମାସକୁ ମାସ ତୁମେ ଗାଡ଼ି ଭଡ଼ା କରାଯାଏ, ଗାଁର ଲୋକେ ମିଶିକି ଗାଡ଼ି କରିବ, ଆଣିବାକୁ ଯିବ, 3 ଜଣ ମଜୁରିଆ 4 ଜଣ ମଜୁରିଆ ଯିବେ, ତାପରେ ସେ ଗାଡ଼ିରେ ନଦିବେ, ଗାଡ଼ି ଭଡ଼ା ନେବ, ଲୋକେ ଭଡ଼ା ନେବେ, ଆଣିକି ତାପରେ ପହଞ୍ଚିବା ଆମ ଗାଁରେ। ଆଚ୍ଛା, ନହେଲେ ନାଇଁ ସେମିତି ଆସି ମାଗଣାରେ 2 ମାସରେ ଆସୁଛି, ନହେଲେ 1.5 ମାସରେ ଆସିବ, 3 ମାସରେ 2 ମାସରେ ନାଇଁ ନା, 2 ମାସରେ ଆସୁନି, ଆଣିବାକୁ ଯାଉଛ, ସେଥିପାଇଁ ତମକୁ ସବୁ ମାସ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଖର୍ଚ୍ଚ କରି ଚାଉଳ ଆଣୁଛୁ, ମାଗଣା କି ଆମକୁ ଆଣିକି ଦେବ? ଡିଲର ତ ରହିଲେ ସେଠି, ସିଏ କହିଲେ କି ବାଇକ ନେଇକି ଯାଉଛି, ଆମେ 4 ଜଣ ବାଇକ୍ ନେଇକରି କିଏ ଯାଉଛନ୍ତି, ମୁଁ ଅଟୋ କରିକି ଯାଉଛି, ଜଣେ ମଣିଷ ଆଉ ଗାଁଟା ଆଗେ ଯାଉଛି। ଆପଣଙ୍କର କେହି ନାହାନ୍ତି? ନାଇଁ, ମୋର କେହି ନାହିଁ। ଆଚ୍ଛା, ଆଉ ପୁଅ ନାହିଁ, ଗିରସ୍ତ ନାହିଁ, କେହି ନାହିଁ, ପିଲାମାନେ କିଏ ଥିଲେ ତେଲ ପକାଇକି ଯାଉଛି, ନଥିଲା ବେଳେ ଅଟୋ ଧରିକିରି ମୁଁ ଯାଇକିରି ଚାଉଳ ଆଣୁଛି, 35 କିଲୋକୁ ମୁଁ 300 ଟଙ୍କା ଦେଉଛି। ମାଉସୀ, ଏକା ଯିବା, ଏକା ଜୀବନ ବଞ୍ଚିବା ତ କଷ୍ଟକର, ପୁଣି ତା ସାଙ୍ଗରେ ଯିବା ଆଣିବା କେତେ ବାଧକ ରହିବେ, କାନ୍ଦୁଛି ଡିଲର ବାହାରେ କାନ୍ଦୁଛି, ମୁଁ କହିଲି ମୋର ଡାଇ ଦିଅ, ନହେଲେ ନାହିଁ ମୋତେ ଚାଉଳ, ନହେଲେ ନାହିଁ ପଛକେ
ମୋର ପଇଁତିରିଶ କିଲୋ ଚାଉଳ ମିଳୁଥିଲି ଜଣେ ମଣିଷ ମୁଁ ଆଣିଲା ବେଳକୁ ମୋତେ ବହୁତ କଷ୍ଟ ତିନିଶହ ଟଙ୍କା ଦେବି ତିରିଶ ପଇଁତିରିଶ କିଲୋକୁ ପଇଁତିରିଶ ଟଙ୍କା ତାହେଲେ ତିନିଶହ ଟଙ୍କା ଯିବ ତେଲ ଭଡ଼ା ଗାଡ଼ି ଭଡ଼ା ତାହେଲେ ଆଣିବାର ଲାଭ କ'ଣ ମୋର ଆଉ ଗାଁଟା ଏକ ଯେଉଁ ଆଣୁଛନ୍ତି ଗାଁଟା ଏକ ଚାଉଳକୁ ତିନି ହଜାର ଚାରି ହଜାର ଲାଗୁଛି ଦଶ ବାର ଜଣ ଯାଉଛନ୍ତି ସେମାନେ ପଇସା ଖର୍ଚ୍ଚ କରି ସମସ୍ତଙ୍କର ସୁବିଧା ଦେଖିବାର ଅଛି ପଇସା ଖର୍ଚ୍ଚ କରିକିରି ପିଲାମାନେ ଯେତେବେଳେ ଯାଉଛନ୍ତି ମଦ ପାଣି ଟିକେ ଖାଉଛନ୍ତି ଜରିଖିଆ ମରିଖିଆ ଖାଉଛନ୍ତି ଆସୁଛନ୍ତି ଆସିକି ଏଠି ସେଠୁ ହାର କରିକିରି ବାଟୁଛନ୍ତି ଦେଖୁଥିବେ ଗାଁର ମହିଳାମାନଙ୍କର ଚିତ୍ର ଯେଉଁ ବୟସ୍କ ଲୋକମାନେ ଥିଲେ ତାଙ୍କର ସେଇ ଗୋଟିଏ ଚିନ୍ତା କିଏ ଭତ୍ତା ପାଉଛି ଆଉ କାହାକୁ ଭତ୍ତା ମିଳୁନି ଆଉ ଯେଉଁ କଣ୍ଟ୍ରୋଲରେ ଚାଉଳ ଆସୁଛି ସରକାର ଯେଉଁ ଚାଉଳ ଯୋଗାଉଛନ୍ତି ସେ ଚାଉଳ ଆଣିଯିବା ପାଇଁ ଗାଁରୁ ପଇଁତିରିଶ କିଲୋମିଟର ଯିବାକୁ ପଡ଼ୁଛି ଅନ୍ୟପଟେ ସେ ଯେଉଁ ପଇଁତିରିଶ କିଲୋମିଟର ଯିବାକୁ ପଡ଼ୁଛି ଅନ୍ୟମାନଙ୍କ ଉପରେ ସାହାରା ହେବାକୁ ପଡ଼ୁଛି ତେବେ ଦେଖିବାର ବାକି ରହିଲା ଏସବୁ ଜିନିଷ ଏତେ ଯେଉଁ ସମସ୍ୟା ଘେରରେ ଗାଁ ରହିଛନ୍ତି ପ୍ରଥମେ ଯେତେବେଳେ ଆସିଲୁ ତ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଲା ପୁଣି ଏବେ ଦେଖିବାକୁ ମିଳିଛି ଗାଁରେ କଣ୍ଟ୍ରୋଲ ଚାଉଳ ଯେତେବେଳେ ମିଳୁଛି ସେଥିପାଇଁ ପଇଁତିରିଶ କିଲୋମିଟର ଯିବାକୁ ପଡ଼ୁଛି ତେବେ ଗାଁ ଭିତରକୁ ଆହୁରି ଯିବା ଲମ୍ବା ଗାଁ ପଡ଼ିଛି ଲମ୍ବା ରାସ୍ତା ପଡ଼ିଛି ଅନେକ ପିଲା ମଧ୍ୟ ଖେଳୁଛନ୍ତି ତେ ଗାଁ ଭିତରକୁ ଆଉ ଟିକେ ଯିବା ହଉ ମାଉସୀ ମୁଁ ଟିକେ ଗାଁ ଭିତରକୁ ଯାଉଛି ଆସୁନ ଟିକେ ଗାଁ ଦେଖେଇଦେବ ମୋତେ ପ୍ରଗତି ଏଠି ଝିଅର ଗୋଡ଼ଗଳା ସାଇକଲ ପରି କୌଣସି ଲକ୍ଷ୍ୟସ୍ଥଳ ନାହିଁ କେବଳ ଯାହା ଗଡ଼ିବାର ଅଛି କେଉଁଠି ପହଞ୍ଚିବାର ନାହିଁ କେବଳ ଯାହା ଚଢ଼ିବାର ଅଛି ଝିଅର ସାଇକେଲରେ ଆଉ ସରକାରଙ୍କ ହିସାବ କଥାରେ ଏଠି ନୀତି ବେଉସା ପାଇଁ ସଂଘର୍ଷ କେତେବେଳେ ମାଛ ଧରାରେ ତ ଆଉ କେତେବେଳେ ଜାଲ ବୁଣାରେ ଜୀବନ ଜୀବିକାକୁ ନେଇ ଏଠି ମଣିଷ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ମଉସା କେମିତି କ'ଣ କେତେ ବର୍ଷ ହେଲା ଏ ଗାଁରେ ତମେ ଅଛ ଆମେ ତିରିଶ ବର୍ଷ ହେଲାଣି ଆଚ୍ଛା କେଉଁଠୁ ଆସିଥିଲ ବଡ଼ହରାରୁ ଅଧ୍ୟୟନ କାଷ୍ଟ ଭିତରେ ରହିଲା ପରେ ଆମର ଧାମଲା ଝିଟିଆ ବି ଏସି ହେଲା ଡଙ୍ଗାରୁ ଚୋରି ଚାରି ଗଲା ମାଛ ଧରା ଲୋକ ସେ ବାଧ୍ୟକି ଏପଟକୁ ମାସ ଆଚ୍ଛା ସେଇ ଗାଁରୁ ଏଇ ଗାଁକୁ ତମେ ଚାଲି ଆସିଲ ତ କେଉଁ ଗାଁରେ ଥିଲ ୟା ପୂର୍ବରୁ ବଡ଼ହରା ଆମ ନିଜ ସ୍ଥାନ ବଡ଼ଗରା ବଡ଼ଗରାରୁ ତମେ ଆସିଲ ଏପଟକୁ ଆସିଲ ମାନେ ଏପଟ କୋଉ ଜାଗାରେ ରହୁଛ ଏଇଟା ହେଉଛି କି ଗୋଗାଳପୁରଠୁ ଜାଗା କିଣିଲୁ ଆଚ୍ଛା ସମୁଦ୍ରପୁର ଜାଗା କିଣିକି ଆମେ ବାସଚେଷ୍ଟା କଲୁ ଆଚ୍ଛା ଏଇଠି ରହିଲ ଆଚ୍ଛା ସେଇ ଗାଁରୁ ତମେ ଏଇ ଗାଁକୁ ପଳେଇ ଆସିଲ ତ ସବୁ ସୁବିଧା ଏଇ ଗାଁରେ ଏପରି ନଦୀ ଆମ ଡଙ୍ଗାଟା ମୁଖ୍ୟ ତ ନଦୀଟା ହେଉଛି ଆମ ଡଙ୍ଗା ରହିବା କଥା ମାଛ ମାରିବା କଥା ଆଉ ଏଠି ନିରାପଦ ଏଇଗୁଡ଼ାକ ହେଉଛି ଆମର ଆଚ୍ଛା ଚୋରି ହାରି ହଉନି ଚୋରି ହାରି ହଉନି ଆଚ୍ଛା ତାହେଲେ ଏଇ ଗାଁରେ ସେଇଟା ଗୋଟେ ଭଲ ଜିନିଷ ଚୋରି ହାରି ହଉନି ନାଇଁ ଆଉ ଆଉ ମାନେ ଗାଁରେ ସବୁ ସୁବିଧା ଅଛି ସୁବିଧା ବୋଲେ ଆମେ ଅଭାବୀ ଲୋକ ମାଛ ମାରିଲେ ଭାତ ଖାଉଛୁ ଆଚ୍ଛା ଯେ କୋହୁଣା ଫୋହଣା ରୋଗ ହେଉଛି ପିଲା ଯାଇପାରୁନାହାନ୍ତି ଆମେ ବି ବହୁ ଅସୁବିଧାରେ ଲୋକ ଚଳୁଛନ୍ତି ଡାକ୍ତର ନାହାନ୍ତି ବାଲିପଡ଼ା ଗଲେ କେତେ କେତେ ବର୍ଷ ହେଲା ଗାଁରେ ଆସୁଛନ୍ତି କେମିତି କ'ଣ ଜୀବନ କାଟୁଛନ୍ତି ଆପଣ ମାନେ ଆପଣ ଟିକେ ଫିଜିକାଲି ଚ୍ୟାଲେଞ୍ଜ ଲାଗୁଛନ୍ତି ମ୍ୟାଡ଼ାମ କେମିତି କ'ଣ ଚଳିବାଟା ଅସୁବିଧା ଆମର ତ କିଣି ଆସିଲାଣି ନାହିଁ ଆଉ ଆମର ବିବାହ ତଡ଼ା ହେଇପାରୁନି ଛୋଟିଆ ଛୋଟିଆ ଲୋକ ଆଚ୍ଛା ଦ୍ୱିତୀୟରେ ବାତ୍ୟା ପଇସା ପାଞ୍ଚ ଟଙ୍କା ଲେଖା ମିଳିବାର ସେଇଥିରେ ମାଉଡ଼ିଟା ଧରି ଚଳୁଛୁ ଆଚ୍ଛା ଛୋଟ ବଡ଼ ଗୋଟେ ଦୋକାନ ପାଣି କିଲୋ ଦୋକାନ ଦେଉଛି କେଉଁଦିନ ପାଞ୍ଚ ଟଙ୍କା ମିଳିଲା କେଉଁଦିନ ନ ମିଳିଲା ସେମିତି ଚାଲିଛି ଆଉ ସରକାରଙ୍କ ତରଫରୁ ଯେଉଁ ଆପଣମାନଙ୍କୁ ସେ ଯେଉଁ ସହାୟତା ଗାଡ଼ି ଏ ଯେଉଁମାନେ ଭିନ୍ନକ୍ଷମ ଥାନ୍ତି କି ଶାରୀରିକ ସ୍ତରରେ ଯେଉଁମାନେ ଚ୍ୟାଲେଞ୍ଜ ଥାନ୍ତି ସେମାନଙ୍କୁ ଯେଉଁ ଗାଡ଼ି ସାଇକେଲ ସବୁ ପାଇଛନ୍ତି ସରକାର କେବେ କହିନାହାନ୍ତି ପଞ୍ଚାୟତରେ ଦଶ ଦଶ ଥର ଯାଇ ପଇସା ଖର୍ଚ୍ଚ କରି ତଥାପି ଆଣ୍ଡି କାର୍ଡ ସେଠୁ ଆଧାର କାର୍ଡ ସବୁ ଏଥର ଗାଡ଼ି ଦିଆହେଇଛି କ'ଣ ଏଲ୍ ଇଣ୍ଡିଆ କ'ଣ ଯେଉଁ କହୁଛନ୍ତି ଛଡ଼ା ହେଇଛ ତ ତା ସହିତ ମିଳୁନି ଆଚ୍ଛା ଇଏ ଦେଖୁଥିଲେ ଗାଁର ସମସ୍ୟା ଦେଖୁଥିଲେ ଗାଁକୁ ଯେତେବେଳେ ତିରିଶ ବର୍ଷ ହେଲା ଏ ମଉସା ଏ ଗାଁରେ ରହୁଛନ୍ତି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଚାଲି ଆସିଲେ ଭାବିଲେ ଏଇ ଗାଁ ସୁରକ୍ଷିତ ଗାଁ ସୁରକ୍ଷିତ ଅଛି ଗାଁରେ ଚୋରି ହାରି ହେଉନି ସବୁଠାରୁ ଭଲ କଥା କିନ୍ତୁ ସେଇ ସମସ୍ୟା
कि हॉस्पिटल टीए ना रोग दुख हेले डॉक्टर समय रे पहुंची पारु नाहंती एवं पानीय जल पाई नाही नथिबार असुविधा अनेपटे मौसी जण जो अछंती हमर पछपटे तांको सी भी मध्ये फिजिकली चैलेंज अछंती तांकर भी से गोटिए कथा भत्ता पैसा पाउची किंतु आशा बाड़ी टीए ना कि सरकार तरफ रु दिया जाउथबा आशा गाड़ी टीए ना जुआडे गले से छोटा गोड़े से चारिआड़े चलुछंती तेबे देखि आर बाकी रहला सरकार ए समस्तंकु प्रकृत रे सहायता केबे दउछंती ए भंगा डीह कहुची ए गाँव रे सरकारी योजना सबू केते फलप्रद ए पॉलीथिन टणा घर कहुची ए गाँ पाई प्रगति केवल जहा मिछ बाहास्पट ए माटीर आखि कहुची ए गाँ केते सतेज केते विकसित एठि केवल अभाव और अनाटनर गहली तारि भितरे समय को पिठि करी एठि बीतुछि जीवन मौसी हाँ कौन करुच आज कौन रोसेस कौन है समस्त आज पूरा गोटे मेली बांधि सब कौन रोसेस कौन है अच्छा ए गाँव रे सब केमती चलुचंद परिवार सब कौन कौन करते गाँव रो सब चिलिका हाँ चिलिका रे कौन माछ हाँ माछ बाइक आसले से आने हम चलुचु आ कौन कर अबे तो कोरोना अछि बिक्री गोटा केमती कौन चलछि एबे असुविधा हे जाउछि पूरा अच्छा एबे जाई परलेनी बंद हेला ना अच्छा मौसी तमे गाँव रे केते वर्ष हेला आसलेनी बहु होई कि जते बेला आस्तिल ए गाँव रे अवस्था कोन थिला एबे कोन अछि कंपनी बंद होला चिलिकारे माछ आइले बंद होला आउ जो शौचालय केमती जाऊ जाओ बहु हे के आसला बेले केमती जाउथला एबे केमती जाउ छो से पडा को जाउ छु चप्पल ऊपर पटके बाहर जी मळा बाहर जी हां आ केन लाटिन नांगी किछ सरकार तो घरे घरे शौचालय रो योजना करचंदी पहुंची पारुनी ना सरकार काई वोट दला रे हम सब करी पुरुष मानो छाड़ के नारी माने एतरो निष्पत्ति नबो हमे वोट दबान बुदाले एतरो कहजनी आ वोट दबुनु हां हमे वोट दबुनु काहे कि ना हमरो जो सब असुविधा खाइबा असुविधा झाड़ा बसवा असुविधा एमती कि आमर होछि माने आमे जड़ घेरि रहछु ना आमर पानी दूषित आमे सेही पानी ही पिउछु आमो पई टांकी पानी भी नाही किछि टाइम पानी भी नाही आमे बहुत आमर सेही पानी पिंकरी आमे केते असुविधा रे चलुछु आमो छुआ पिला भी झाड़ा फड़ाउछन्दी रोग भी होछि बन्या समय रे केमती कोन करूछ बन्या जतले पानी पूरा पूरी मईला खाली नाली दूछि सेही पानी आमे पिउछु सिझे कि हॉस्पिटल व्यवस्था केमती कोन अछि एतु केते किलोमीटर 4 किलो 5 किलोमीटर छाड़ी जाउ जो बाइक रे जाउ जो नले जार साइकिल अछि साइकिल रे जाउ सोंती नले चली गिरी जाउ सोंती हां घरै डाक्टर देखाउ सोंती हमर ए सुविधा नाय बन्या जते बळे होय बन्या पानी से पटु माडी आस्तुबो तो पूरा एपटु जळघर से पटु जळघर बाहर जगत रु पूरा बिछिन्न सेई समय रे घर कारण रे देह खराब हे वाला हटात की के गर्भवती अछंती तांको हॉस्पिटल लेमा को दरकार पड़े सेई समय रे केमती कोन करछो फोन कराउ छी आगे आसला सु 4 घंटा 5 घंटा हे जाउ छी के गाड़ी मगौ छंती दो सीरियस एम्बुलेंस गाड़ी हां आउ सेति बे गा किछि लोक जति भलो थाए से बची पारु छी कि जो लोक अति सीरियस हे से डेरी हला पर आसला पर जे चल जाय जगत रु सब विच्छिन्न हो जाऊ पानी जिते बड़े घेर रे रहउची एम्बुलेंस केते टाइम लागउची गा लागउची को हो जे आधा घंटा पर आसीबो आधा घंटा छड़ी 5 घंटा पर आसुंती जो लोग अधिक टिया भलो अछि जे मन से बंचुंती जे अधिक सीरियस होउती से मन से मने मरि जाउसंती मने ये तो असुविधा आ जाय बने 20 30 किलोमीटर पर जाउछु डाक्टर पाछु ए देखुतले गां रो अवस्था पूर्वर जितेबले आम आसी से लोके कहते पानी समस्या रही टी गाँ भर को जमी प्रवेश कलु वयस्थ लोक मैंने कहले कंट्रोल चाउल आनी जावाई
35 କିଲୋମିଟର ଯାଉଛି। ଆଉ ବର୍ତ୍ତମାନ ଦେଖୁଥିଲେ ଗାଁର ଯେଉଁ ବୋହୂମାନେ ଯେଉଁ ରହିଛନ୍ତି ବା ନୂଆ ନୂଆ ଭାଉଜ ଯେଉଁମାନେ ରହିଛନ୍ତି ସେମାନଙ୍କର ସେଇ ଗୋଟିଏ କଥା, ଗାଁରେ ଶୌଚାଳୟଟିଏ ନାହିଁ। ଆଉ ଯେତେବେଳେ ବନ୍ୟା ହେଉଛି ବାତ୍ୟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏଇ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ଆଉ କାହାର ଯଦି ଦେହ ଟିକେ ଖରାପ ହୋଇଯାଉଛି ଆମ୍ବୁଲାନ୍ସ ଆସିବା ପାଇଁ ଗାଁକୁ 2 ଘଣ୍ଟା ଲାଗୁଛି। ଯେତେବେଳେ ସରକାର କହୁଛନ୍ତି ଗୋଟିଏ କଲ୍ କଲେ ମାତ୍ର 2 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚିବ ବୋଲି କହୁଛନ୍ତି, ସେହି ସମୟରେ ଏ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗୁଛି। ଏଠି କୋହ ବି ଅଛି, ଲୁହ ବି ଅଛି, ଆଉ କ୍ଷୀଣ ଆଲୁଅ ଭିତରେ ମଣିଷ ବଞ୍ଚିବାର ମୋହ ବି ଖୋଜୁଛି। ଆମେ ଆସି ଆଜି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗି ବ୍ଲକର ସରସ୍ୱତୀ ନଗରରେ। ଏଇ ଶାଖା ମକରା ନଦୀର ଉପତ୍ୟକାରେ ଏଇ ଗାଁଟି ଗଢ଼ି ଉଠିଛି। ଆଉ ଏଠି ଅନେକ ସମସ୍ୟାର ଲୋକେ ସମ୍ମୁଖୀନ ମଧ୍ୟ ହେଉଛନ୍ତି, ପାନୀୟ ଜଳ କଥା କୁହନ୍ତୁ, ଶୌଚାଳୟ କୁହନ୍ତୁ ବା ଭତ୍ତା କଥା କୁହନ୍ତୁ, ସବୁ ସରକାରୀ ଯୋଜନା ଯେମିତି ଏଠି ଶୂନ ହୋଇପଡ଼ିଛି। ତେବେ ଦେଖିବାର ବାକି ରହିଲା ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି। ଆମେ ତ କେବଳ ସମସ୍ୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ, କିନ୍ତୁ ଆପଣମାନେ ହିଁ ତ କରିବେ ଏସବୁର ଅଡିଟ୍, ଜନ ଅଡିଟ୍। ଜନ ଅଡିଟ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଗାଁରେ। ରହୁଛୁ, ନମସ୍କାର।